ମହାରାଷ୍ଟ୍ରର ଗୋଟେ ପ୍ରସିଦ୍ଧ ଭୋଗ ଯୋଉଟା ଆମର ଗଣେଶ ପୂଜାରେ ଘରେ ଘରେ ତିଆରି ହୁଏ, ତା ନାଁ ହଉଛି ମୋଦକ। ଆଉ ଏଇ ମୋଦକ ଆଜିକାଲି ଧୀରେ ଧୀରେ ପୁରା ଦେଶରେ ତିଆରି କଲେଣି, କାହିଁକି ନା ଇଏ ହଉଛି ଆମ ସେଇ ମଣ୍ଡାପିଠା ଭଳିଆ, ଦେଖୁନାହାନ୍ତି ଗଜଭୋଗ ଭଳି ଦିଶୁନି, ଯୋଉଟା ଆମେ ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଖରେ ଭୋଗ ଲଗାନ୍ତି, ସେଇ ନଡ଼ିଆ ଗୁଡ଼ ପୁର ଆଉ ସେଇ ଗଜଭୋଗ ଭଳିଆ ଦିଶୁନି। କଣ ଠିକ କହିଲି ନା? ତାହେଲେ ଚାଲନ୍ତୁ ଝଟପଟ ବନେଇବା ଏଇ ଯୋଉ ମୋଦକର ରେସିପିକୁ। ତ ମୋଦକ ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ଜନ୍ଧୁଣି ତିଆରି କରିବା, ଯେଉଁଥିପାଇଁ ମୁଁ ଏଠି ଅଧ କପ୍ କ୍ଷୀର ସାଙ୍ଗରେ ଗୋଟେ କପ୍ ପାଣି ଦେଇଛି। ଅଧ କପ୍ କ୍ଷୀର ମାପିଥିଲି ବୋଲି ସେଇ କପ୍ରେ ଦୁଇଥର ପାଣି ମାପିକି ଦେଇଦେଲି। 1/4 teaspoon ଲୁଣ ସାଙ୍ଗରେ 1/4 teaspoon ଆମେ ଏଠି ଘିଅ ଦେବା। କ୍ଷୀରକୁ କ୍ଷୀର ପାଣି ଘିଅ ଲୁଣକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ଫ୍ଲେମ୍କୁ ଲୋ କରିକି ଏଠି ମୁଁ 1.5 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନା ମୁଁ ଆଗରୁ ମାନେ ବାହାର କରିକି ରଖିଦେଇଥିଲି, ଚାଉଳ ଚୁନା କରିଦେଇଥିଲି। ଆପଣମାନେ ଚାହିଁଲେ ଆଜିକାଲି ତ ମାର୍କେଟରେ ବି ମିଳୁଛି, କିମ୍ବା ଆପଣମାନେ ଘରେ ଚାଉଳକୁ ଧୋଇକି ଶୁଖେଇକି ଗ୍ରାଇଣ୍ଡରରେ ବି ତାକୁ ମାନେ ବାଟିକି ତାକୁ ଚୁନା କରିପାରିବେ। ଏଇ କ୍ଷୀରରେ ପକେଇ ସାରିଲା ପରେ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇକି ଲୋ ଫ୍ଲେମ୍ରେ 1 ମିନିଟ୍ ଜମା ଲାଗିଲା ଏ ଚାଉଳ ଜନ୍ତୁଣି ତିଆରି କରିବା ପାଇଁ। ଏବେ ଫ୍ଲେମ୍କୁ ପୁରା ଲୋ କରିବା ଆଉ ଏହାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଯାକେ ସିଝି ସାରିଲା ପରେ ଆମେ ଚାଉଳ ଜନ୍ତୁଣିକୁ କଢ଼େଇରୁ ବାହାର କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ କଢ଼େଇରେ ମୁଁ ଏବେ ଗୋଟେ ଛୋଟ ନଡ଼ିଆ ଥିଲା ତାକୁ କୋରିକି ନେଇଛି। 1 ମିନିଟ୍ ପାଇଁ ଲୋ ଟୁ ମିଡିୟମ୍ ଫ୍ଲେମ୍ରେ ଆଗେ ଭାଜି ନେବା। ତାପରେ ଏଠି ମୁଁ ମିଠା ପାଇଁ ଗୁଡ଼ ଦେଉଛି, ମୁଁ ଏଠି 1 କପ୍ ଗୁଡ଼ ଦେଇଛି, ଅଧ କପ୍ ମାପରେ ମାପିଛି ସେଥିପାଇଁ ଦୁଇଥର ଦେଲି। ନଡ଼ିଆ ସାଙ୍ଗରେ ଭଲ ଭାବରେ ଏହାକୁ ଭାଜି ନେବା। ନଡ଼ିଆରେ ଯେଉଁ ପାଣି ଥାଏ ସେଇ ପାଣିରେ ଆମ ଗୁଡ଼ର ଯେଉଁ ସିରା ହେଇକି ବଢ଼ିଆ ଭାବରେ ହେଇଯିବ, ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଫ୍ଲେଭର ପାଇଁ ମୁଁ ଏଠି 4ରୁ 5ଟା ଗୁଜୁରାତି ତାକୁ ଗୁଣ୍ଡ କରିକି ଚୋପା ବାହାର କରିକି ନେଇଛି। ମନ୍ଦିରରେ ତ ଗୁଜୁରାତି ୟୁଜ୍ ହୁଏନି, ଆପଣମାନେ ବଡ଼ ଇଳେଇଚରକୁ ଛେଚିକିନା ତା ଗୁଣ୍ଡ ବି ଦେଇପାରିବେ। ନଡ଼ିଆ ଆଉ ଗୁଡ଼ରୁ ପୁରା ପାଣି ମରିଗଲା ପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ଗିନାକୁ କାଢ଼ିକି ନେଇ ଆସିଛି। ଚାଉଳ ଜନ୍ତୁଣି ବି ଆମର ଥଣ୍ଡା ହେଇଗଲାଣି, କିନ୍ତୁ ପିଠା ଗଢ଼ିବା ପୂର୍ବରୁ ତାକୁ ଆମେ ଟିକେ ଆଗେ ମାନେ ଅଟା ଭଳିଆ ଦଳିଦେବା, ଯାହାଦ୍ୱାରା କ'ଣ ହବ ସେଟ୍ ହବ। ଆଉ ହାତରେ ନ ଲାଗୁ ବୋଲି ଉପରେ ଏମିତି ଟିକେ ନାଗରୁ ଘିଅ ପକେଇକି ଯେତେବେଳେ ଦଳିବା ଆପଣଙ୍କର ଚାଉଳ ଜନ୍ତୁଣି ବହୁତ ବଢ଼ିଆ ଦଳି ହବ। ଆପଣମାନେ ନୋଟିସ୍ କରିଥିବେ କ୍ଷୀର ପାଣି ଫୁଟେଇଲା ବେଳେ ବି ମୁଁ 1/4 teaspoon ଘିଅ ଦେଇଥିଲି, ଯାହାଦ୍ୱାରା କ'ଣ ହୁଏ ପିଠା ଆମର ତୁଳା ପରି ନରମ ହୁଏ। ଏବେ ଦେଖନ୍ତୁ ମୁଁ ବଢ଼ିଆ ଭାବରେ ଦଳି ଦେଇଛି। ଏଇ ଟାଇପ୍ର ଯେଉଁ ମୋଲ୍ଡ ଆପଣମାନଙ୍କୁ ମାର୍କେଟରେ ଆଜିକାଲି ମିଳିଯିବ, କିମ୍ବା ଆପଣମାନେ ଅନଲାଇନ୍ ବି ଚାହିଁଲେ କିଣିପାରିବେ। ବହୁତ ପ୍ଲାଷ୍ଟିକ୍ ହଉ ସିଲଭର ହଉ ବହୁତ ଭେରାଇଟିର ମୋଲ୍ଡ ଆଜିକାଲି ମିଳିଲାଣି, କାହିଁକି ନା ମୋଦକର ପ୍ରଚଳନ ବହୁତ ଚାଲିଛି। ସେଇଥିପାଇଁ ଧୀରେ ଧୀରେ ଖାଲି ମହାରାଷ୍ଟ୍ର ନୁହେଁ ପୁରା ଦେଶରେ ଲୋକ ବନେଇଲେଣି। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ତ କାହିଁକି ବନେଇକି କାହିଁକି ଖାଇବାନି କହୁନାହାନ୍ତି? ତ ଆପଣମାନେ ଦେଖିଲେ ମୁଁ ଟିକେ ଡୋ ନେଇକି ଚାରିପଟକୁ ଆଗେ ପ୍ରେସ୍ କରିକି ସ୍ପ୍ରେଡ୍ କରିଦେଲି। ସ୍ପ୍ରେଡ୍ କରିକି ମଝିରେ କିନ୍ତୁ ଗୋଟେ ଖୋଳ କରିକି ରଖିଛି, ସେଇ ଖୋଳ ଭିତରେ ଆମେ କ'ଣ କରିବା ଆମର ଯେଉଁ ନଡ଼ିଆ ପୁର କରିଛନ୍ତି ତାକୁ ପୁରେଇ ଦେବା। ତାକୁ ପୁରେଇକି ତା ଉପରେ ଆମେ ଏମିତି ତାକୁ ମାନେ ଆମର ଯେଉଁ ସେଇ ଯେଉଁ ଚାଉଳ ଜନ୍ତୁଣି ତାକୁ ଦେଇକି ସିଲ୍ କରିଦେବା। ଗୋଟେ କଥା କହିବି, ମୋତେ ନା ଗଜଭୋଗ ତିଆରି କରି ଆସେନି, ମୋତେ ମଣ୍ଡା ଗଢ଼ି ଆସେ, କିନ୍ତୁ ଏମିତି ଗଜମଣ୍ଡା ଯେଉଁ ଗଜଭୋଗ ସେଇଟା ତିଆରି କରି ଆସେନି। ଯେତେବେଳେ ଏଇ ମୋଦକ ମୋଲ୍ଡରେ କଲି ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଆରେ ଏ ତ କେତେ ସହଜରେ ହେଇଯାଉଛି, ଯେଉଁମାନେ ମୋ ଭଳିଆ ଜାଣିନଥିବେ ତାଙ୍କ ପାଇଁ କେତେ ବଢ଼ିଆ ହବ। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭାବିଲି ଯେ ଏଇ ମୋଦକକୁ ମୁଁ ଓଡ଼ିଆରେ ବି ମାନେ ଅପଲୋଡ଼ କରିବି, କାଳେ ଆପଣମାନଙ୍କୁ ଇଜି ହବ। ଠିକ୍ କଲି କି ଭୁଲ କଲି, ରେସିପି ଠିକ୍ ଲାଗିଲା କି ଭୁଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତ ଏବେ ଦେଖନ୍ତୁ ମୁଁ କେମିତି ଧୀରେ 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 କେତେ ବଢ଼ିଆ ଗଢ଼ି ଦେଲିଣି, ଆଉ କେତେ ସୁନ୍ଦର ସେପ୍ ବି ଆସିଯାଇଛି, ପୁରା ଡିଜାଇନ୍ ପରିକା ଲାଗୁଛି ନାଇଁ? ତ ଏଇଭଳି ଭାବରେ ଆମେ କ'ଣ କରିବା, ସବୁ ମୋଦକକୁ ତିଆରି କରିନେବା। ଦେଖନ୍ତୁ
सब मद तैयारी कर सारा परे जो टिके नागरू चाउल अटा बळीची ताकु मु एबे गोटे गज भोग करूची चेष्टा करिवि कहिली ना मते आसेनी सेथि पई अल्प टिके रे करिकि देखौची टिके नागरू पूरा देई कि चारियाडु जाकी कि ताकु एमदि सेट दे दबा बस हेई गला। धवळेश्वरक पाखरे कार्तिक मासरे जो बड़ ओसा हुए सेथिरे भोग लागे आ मोदक गणेशंकु गणेश पूजा रे भोग लागे। महाप्रभु शिव आ गणेश बाप पुओ एका भोग खांती खाली ना अलगा करिकी आम मान को कन्फ्यूज करछंती कण ठीक कहली ना। मो स्टीमर रेडी कर देथिली तळे पानी देकी ऊपर रखी देची गोटे कदळी पत्र रखी देची ठीक आपण मान को सुंदर दिसिबो बोली किछ सेमती दबा दरकार नाही डायरेक्ट आपण स्टीमर रे एमती सब रखी पारिबे। एठी मु केसर मिल्क तयारी करछि 20 रु 25 टाइम ती केसर जो सूता भलिया धागा ताकु कण करछि मु खीर रे पके कि बतुरी कि रखी थिली। गज भोग रे एई जो केसर मिल्क दिया जायनी गज भोग सिंपल मंडा आमर सिझी सारला परे ठाकुर पाखे भोग लगला बेले जोठी मु केसर मिल्क दौचे सेठी हलदी सिंदूर आ चंदन देकि ठाकुर को भोग लगे। 15 मिनिट लो फ्लेम रे स्टीम हेला परे बांफरे सिझी सारला परे एबे मु आपण मानको पिठा खोली कि देखौची देखंतु केते बढ़िया लागुची किंतु गणेश महाप्रभु का पाखरे ता उपरे हलदी दिया जायनी कि सिंदूर चंदन दिया जायनी ता उपरे केसर दिया जाए तो गज भोग हौ कि मोदक हौ तयारी हे जाइची। आपण मानको केमती लागिला कमेंट सेक्शन रे निश्चित कहिबे नुवा रेसिपी नै कि पुनी जल्दी आसीबे। जय जगन्नाथ।